ବଇଥିଲୁ ଉଠି ବଇଲୁ ଅଟୋ ଭଳିଆ ମୁଁ ଦିଶୁ ନାହିଁ ଉଠି ପଡୁଛି। ହଁ ଠିକ ଏଇଟା ଠିକ। ଅଶୀ ଅଶୀ ଯାଅ ସବୁ ଅଶୀ ଅଶୀ ସିନିୟର ବାହିନୀର ସିଭିଲିଆନ ଯାହାର ନେତୃତ୍ୱ ନେଉଛନ୍ତି ରାଜଶ୍ରୀ ବେହେରା ଏବଂ ପିଟି କନ୍ୟା ସେଠୀ। ନାଇଁ ବଇଥା ଏ ଭାଇ ତମର ଅଜୁଡୁଆ Right, waterproof though? I don't know about that. ଆଜି ଗୋଟେ ଦିନ ୱାଟରପ୍ରୁଫ୍ ଏଟା ବୁଲି ଯାଉ ଭଗବାନ କଣ କଲା ଛାତ୍ରମାନେ